ଦର୍ଶକଙ୍କ ମହଲରେ ଚର୍ଚ୍ଚା ଚାଲିଛି ଯେ ଏ ସିନେମାଟି କାନ୍ତାରାରୁ କପି। ଗୋଟେ ଖାଲି ସିମ୍ପଲ କଥା କହିବି, କିଛି ଦିନ ପୂର୍ବରୁ ଲୋକ କହୁଥିଲେ ରସଗୋଲା ଆଉ ଜଣଙ୍କର ରସଗୋଲା ଆଉ ଜଣଙ୍କର, କିନ୍ତୁ ସେଟା ଆମର ଥିଲା। ଦଣ୍ଡନାଚ ହେଉଛି ଆମ ଓଡ଼ିଶାର। ଦଣ୍ଡନାଚ କହିଲେ ଓଡ଼ିଶାକୁ ବୁଝାଏ। ସାରା ଓଡ଼ିଶାରେ ଗୋଟେ ଚଳଚଞ୍ଚଳ ଖେଳି ଉଠେ ମା ଆସୁଛନ୍ତି ବୋଲି କହିକି। ଯୋଉମାନେ କହୁଛନ୍ତି ହୁଏତ ସେମାନେ ଓଡ଼ିଶାର ହେଇନଥିବେ, ଆଉ ଓଡ଼ିଶା କଲଚରକୁ ଓଡ଼ିଶାର ସଂସ୍କୃତିକୁ ସେମାନେ ଜାଣିନଥିବେ। ଆଜି ଆସି ଆମେ ପୁଣି ପହଞ୍ଚିଛୁ କାଙ୍ଗୁଲାର ଡବିଂ ଷ୍ଟୁଡିଓରେ। ଆଜି ଆମ ସହିତ ଅଛନ୍ତି ବଲିଉଡ ଇଣ୍ଡଷ୍ଟ୍ରିର ଜଣାଶୁଣା ସୁପରଷ୍ଟାର ସମ୍ବିତ ଆଚାର୍ଯ୍ୟ। ତ ଆସନ୍ତୁ ବୁଝିବା କାଙ୍ଗୁଲା ସିନେମାକୁ ନେଇ କଣ କହୁଛନ୍ତି। କଣ କହିବେ ଭାଇ, କାଙ୍ଗୁଲା ସିନେମା ଆସୁଛି, ବଡ ପରଦାରେ ଦର୍ଶକ ବନ୍ଧୁ କାଙ୍ଗୁଲା ଦେଖିବେ, କଣ କହିବେ କାଙ୍ଗୁଲାକୁ ନେଇ? ପ୍ରଥମତଃ ସମସ୍ତଙ୍କୁ ମୋର ନମସ୍କାର। ରେଡ୍ ଆଲର୍ଟର ସବୁ ଦର୍ଶକମାନଙ୍କୁ ଗୋଟେ ବହୁତ ଆଶା ଆମେ ରଖିଛୁ, କେବଳ ମୁଁ ନୁହଁ, ମୋର ପୁରା ଟିମ୍, କାଙ୍ଗୁଲାର ପୁରା ଟିମ୍, ସବୁ କାଷ୍ଟ ଆଣ୍ଡ କ୍ରିଉ, ଆମେ ବହୁତ ବଡ଼ ଆଶା ରଖିଛୁ। କ'ଣ ପାଇଁ ଆମେ ବହୁତ ପରିଶ୍ରମ କରିଛୁ, ଯେହେତୁ ମୌଳିକ କଥା ଥିଲା, ଆମର ଲୋକ କଥା ମୁଁ କହିବି, ଆମ ଓଡ଼ିଶାର ଦଣ୍ଡନାଚକୁ ନେଇକି ଫିଲ୍ମଟି କରିଛୁ। ସୋ ଆଶା ଓ ଦୃଢ଼ ବିଶ୍ୱାସ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। କଣ ରହିଛି କାଙ୍ଗୁଲା ସିନେମାରେ ଆପଣଙ୍କର ଚରିତ୍ର ଭୂମିକାରେ କଣ ଦେଖିବାକୁ ଆସିବେ? ପ୍ରଥମ ଥର ପାଇଁ ଗୋଟେ ଏକ୍ସପେରିମେଣ୍ଟାଲ ଚରିତ୍ର ଆପଣ ଦେଖିପାରୁଥିବେ, ମୋ ଗେଟଅପ୍ରୁ ଗୋଟେ ଏକ୍ସପେରିମେଣ୍ଟାଲ ଚରିତ୍ର ମୁଁ କରିଛି ପ୍ରଥମ ଥର ପାଇଁ। ଆଉ ତାର ଶ୍ରେୟ ଦେବି ଆମର ଡିରେକ୍ଟର ଅଶ୍ୱିନୀଙ୍କୁ। କ'ଣ ପାଇଁ ନା ସିଏ ଏତେ ବଢ଼ିଆ ମୋ ଚରିତ୍ରଟିକୁ ସଜେଇଥିଲେ ପର୍ଦ୍ଦା ଉପରେ, ଆଉ ମୋତେ କରିବା ପାଇଁ ବି, ଆକ୍ଟିଂ କରିବା ପାଇଁ ବି ବଢ଼ିଆ ଲାଗୁଥିଲା। ଆଉ ବହୁତ ଯେହେତୁ ସମସ୍ତେ ସିନିୟର ଆର୍ଟିଷ୍ଟ, ବହୁତ ଏକ୍ସପିରିଏନ୍ସ ଆର୍ଟିଷ୍ଟ ସବୁ ମୋ ସାଙ୍ଗରେ ଥିଲେ, କାମ କରୁଥିଲେ। ଶ୍ରୀତମ ଭାଇ ହେଇଗଲେ, ପୁପିନ୍ଦର ଭାଇ ହେଇଗଲେ, ପ୍ରଦ୍ୟୁମ୍ନ ସାର୍ ହେଇଗଲେ, ଆମର ସୂର୍ଯ୍ୟମୟୀ ହେଇଗଲେ, ଅଭିଷେକ ଅଛନ୍ତି, ସୋ ସୁଶାନ୍ତ ଭାଇ, ଭକ୍ତି ଭାଇ, ବହୁତ ଜଣ ଅଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏଇ ଫିଲ୍ମରେ ଚେଣ୍ଟ, ଯିଏ ୟୁଟ୍ୟୁବରେ ମାନେ ବହୁତ ହାଇଲାଇଟ୍ ଅଛନ୍ତି ସୋସିଆଲ ମିଡ଼ିଆରେ, ସିଏ ଫାର୍ଷ୍ଟ ଟାଇମ୍ ପାଇଁ ଆମ ସହିତ କରୁଛନ୍ତି ଏଇ ଫିଲ୍ମରେ। ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଚରିତ୍ର କରୁଛନ୍ତି। ଆଉ ଯେହେତୁ ଓରିଜିନାଲ କଥାଟା ଥିଲା, ଆଉ ଗୋଟେ ଗୋଟେ ଦଣ୍ଡୁଆର କାହାଣୀକୁ ନେଇକି ଆମେ କରୁଥିଲୁ ଫିଲ୍ମଟି, ସବୁ ବହୁତ ବଢ଼ିଆ ହେଇଥିଲା। ଆମ ଏନଭାରମେଣ୍ଟ ବଢ଼ିଆ ଥିଲା, ସୁଟିଂ କରିବାଠୁ ଆରମ୍ଭ କରିକି ସବୁ ଜିନିଷ। ହୋପ୍ ଫର୍ ଦି ବେଷ୍ଟ। 24 ଏପ୍ରିଲରେ ଫିଲ୍ମଟି ଆସୁଛି ଦର୍ଶକମାନଙ୍କ ପାଖକୁ, ଆଉ ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଦର୍ଶକଙ୍କ ମହଲରେ ଚର୍ଚ୍ଚା ଚାଲିଛି ଯେ ଏ ସିନେମାଟି କାନ୍ତାରାରୁ କପି, ସେମିତି କିଛି ଅଛି କି? ନାଇଁ ଦେଖନ୍ତୁ, ମୁଁ ଗୋଟେ ଖାଲି ସିମ୍ପଲ କଥା କହିବି, କିଛି ଦିନ ପୂର୍ବରୁ ଲୋକ କହୁଥିଲେ ରସଗୋଲା ଆଉ ଜଣଙ୍କର ରସଗୋଲା ଆଉ ଜଣଙ୍କର, କିନ୍ତୁ ସେଟା ଆମର ଥିଲା। ଆଉ କାନ୍ତାରା ବିଲକୁଲ ଆମର କାଙ୍ଗୁଲା କପି ନୁହଁ। କ'ଣ ପାଇଁ ନା ଯୋଉମାନେ କହୁଛନ୍ତି ହୁଏତ ସେମାନେ ଓଡ଼ିଶାର ହେଇନଥିବେ, ଆଉ ଓଡ଼ିଶା କଲଚରକୁ, ଓଡ଼ିଶାର ସଂସ୍କୃତିକୁ ସେମାନେ ଜାଣିନଥିବେ। କ'ଣ ପାଇଁ ନା ମୁଁ ତ ଆଜ୍ଞା କହିବି, ଯେବେଠୁ ମୋର ହେତୁ ଆସିଲାଣି, ମୁଁ ସେବେଠୁ ଶୁଣି ଆସିଛି ଦଣ୍ଡନାଚ ହେଉଛି ଆମ ଓଡ଼ିଶାର। ଆଉ ଦଣ୍ଡନାଚ କହିଲେ ଓଡ଼ିଶାକୁ ବୁଝାଏ। ଆଉ ଦଣ୍ଡନାଚ ଆସିବାର ବହୁତ ଦିନ ପୂର୍ବରୁ ବହୁତ ଜାଗାରେ, ମାନେ ଉଦାହରଣ ସ୍ୱରୂପ ଗଞ୍ଜାମ ହେଇଗଲା, ଅନୁଗୁଳ ହେଇଗଲା, ଢେଙ୍କାନାଳ, ନୟାଗଡ଼, ଦକ୍ଷିଣ ଓଡ଼ିଶାର ବହୁତ ଜାଗା, ସାରା ଓଡ଼ିଶାରେ ଗୋଟେ ଚଳଚଞ୍ଚଳ ଖେଳି ଉଠେ ମା ଆସୁଛନ୍ତି ବୋଲି କହିକି। ଆଉ ମେରୁ ଯାତ୍ରା ଯାହାକୁ କୁହାଯାଏ, ଦଣ୍ଡ ଯାତ୍ରା ଯାହାକୁ କୁହାଯାଏ, ଆଉ ବିଲକୁଲ ବି କାହାଠୁ ଆମେ କପି ନୁହଁ। ହଁ, ଯେହେତୁ ଗୋଟେ କଥାଟେ ସିମ୍ପଲ ଥାଏ ଯେ ସେମାନେ କାନ୍ତାରାରେ ଯୋଉ ଦେଖେଇଛନ୍ତି, ସେ ମାଙ୍କ କଥା ଦେଖେଇଛନ୍ତି, ତାଙ୍କର ଗୋଟେ କଲଚର ଅଛି। ସୋ ସେଇଟାକୁ ନେଇକି ଯଦି ଲୋକ କମ୍ପେୟାର କରୁଛନ୍ତି ଏତେ ବଡ଼ ଫିଲ୍ମ ସହିତ, ତାହେଲେ ତ ମୁଁ ଧନ୍ୟବାଦ ଦେବି ଯୋଉମାନେ ଆମର କମ୍ପେୟାର କରୁଛନ୍ତି ଏତେ ବଡ଼ ଗୋଟେ କଥା ସହିତ। କିନ୍ତୁ ବିଲକୁଲ ବି କପି ନୁହଁ। ଏତିକି ଜାଣିବା କଥା ଯେ ଦଣ୍ଡନାଚ ହେଉଛି ଆମର, ସୋ ଆମେ କାହିଁ କାହାଠୁ କପି କରିବୁ। ଦର୍ଶକ ବନ୍ଧୁ କାଙ୍ଗୁଲାକୁ କାହିଁକି ଦେଖିବା ପାଇଁ ଆସିବେ, କଣ ରହିଛି ଏଥିରେ ମହତ୍ତ୍ୱ? ଦେଖନ୍ତୁ, ଯେହେତୁ ନିଜ ଘର କଥା, ନିଜର କଲଚରର କଥା, ନିଜ ସଂସ୍କୃତିର କଥା ଦଣ୍ଡନାଚ, ଆଉ ଏଇଟା କହିଲେ ମାନେ ହୁଏତ ମୁଁ ଭୁଲ ହେଇଥାଇପାରେ, କିନ୍ତୁ ମୁଁ ଯେତିକି ଷ୍ଟଡି କଲିଣି, ବହୁତ ଲୋକ ଓଡ଼ିଶା ବାହାରେ ଥିବା ଲୋକ କି ଓଡ଼ିଶାରେ ଥିବା କିଛି ଲୋକ ଦଣ୍ଡନାଚ ବିଷୟରେ ପ୍ରକୃତରେ ଜାଣିନାହାନ୍ତି, ମାନେ କ'ଣ ପାଇଁ ହୁଏ, କ'ଣ ହୁଏ, ତାର ପ୍ରଥା ସବୁ କ'ଣ। ଏଇ ଫିଲ୍ମଟି ଦେଖିଲେ ଆମ କଲଚର, ଆମ ସଂସ୍କୃତିକୁ ସେମାନେ ଜାଣିପାରିବେ, ଦଣ୍ଡନାଚକୁ ସେ ଜାଣିପାରିବେ। ଆକ୍ଚୁଆଲି ଦଣ୍ଡନାଚ କ'ଣ, ମାଙ୍କର କ'ଣ ପ୍ରକୃତରେ ଥାଏ, ମାନେ କ'ଣ ପାଇଁ ସେଇ ଟାଇମରେ ମେରୁ ଯାତ୍ରା ବୋଲି କୁହାଯାଏ, ସେଇ ପର୍ଟିକୁଲାର ସେଇ ଟାଇମରେ କାହିଁ ହୁଏ, କ'ଣ ହୁଏ। ଯେମିତି ଫର ଏକ୍ଜାମ୍ପଲ ସେଥିରେ ଗୁଡ଼ାଏ ଜିନିଷ ଅଛି, ଧୂଳିଦଣ୍ଡ, ଅଗ୍ନିଦଣ୍ଡ, ପାଣିଦଣ୍ଡ, ବହୁତ ଗୁଡ଼େ କଥା ଅଛି। ପରଭା ଯୋଉଟା ଦେଖିଥିବେ ଆପଣ, ଆମ ଟିଜର ଟ୍ରେଲରରେ ଗୋଟେ ପଛଆଡ଼େ ଏମିତି ଟାହିଆ ଭଳିଆ ଲଗେଇକି ଆମେ ସୁଟିଂ କରିଛୁ, ତାକୁ ପରଭା ବୋଲି କୁହାଯାଏ। କିନ୍ତୁ ବହୁତ ଗୁଡ଼େ କଥା ଅଛି, ହର ପାର୍ବତୀ ନାଟ ଅଛି, ବହୁତ ଗୁଡ଼େ କଥା ଅଛି। ସୋ ସେଗୁଡ଼ାକ ଦେଖିଲେ ହିଁ ଆମ ଦର୍ଶକମାନେ ଜାଣିପାରିବେ। ଆଉ ଓଡ଼ିଆ ଯୋଉମାନେ ନୁହଁ, ଦେଖନ୍ତୁ ଏବେ ଯେମିତି କାନ୍ତାରା ହିଟ୍ ହେଲା, କାନ୍ତାରା ଲୋକଙ୍କ ପାଖରେ ପହଞ୍ଚିଲା ବୋଲି ଆମେ ଜାଣିଲେ କର୍ଣ୍ଣାଟକର ଏମିତି ଗୋଟେ ଜାଗା ଅଛି ଯୋଉଠିକି ଏମିତି ସବୁ ସଂସ୍କୃତି ତାଙ୍କର ଅଛି, ତା ପୂର୍ବରୁ କେହି ବି ଜାଣିନଥିଲେ। ସେମିତି ଆମେ ଚାହୁଁଛୁ, ଆମ ଟିମ୍ ଚାହୁଁଛୁ, ମାନେ ଆମେ କାଙ୍ଗୁଲା ପୁରା ଟିମ୍ ଚାହୁଁଛୁ ଯେ ଆମ ଓଡ଼ିଶାର କଥା, ଦଣ୍ଡନାଚ, ଆମ ମାଙ୍କ କଥା, ଦକ୍ଷିଣକାଳୀ ମାଙ୍କ କଥା ସମସ୍ତଙ୍କ ପାଖରେ ପହଞ୍ଚୁ। କେବଳ ଓଡ଼ିଶା ନୁହଁ, ଭାରତ ନୁହଁ, ମୁଁ କହିବି ସମଗ୍ର ପୃଥିବୀରେ ଲୋକମାନେ ଜାଣନ୍ତୁ ଆମର ଦଣ୍ଡନାଚ ବିଷୟରେ। ଦଣ୍ଡନାଚ ଓଡ଼ିଶାରେ ବହୁତ ଜାଗାରେ ପ୍ରସିଦ୍ଧ, ଗଞ୍ଜାମ, ନୟାଗଡ଼, ଅନୁଗୁଳ, କିନ୍ତୁ ଆପଣ ଅନୁଗୁଳ ଜିଲ୍ଲାକୁ କାହିଁକି ଚୁଜ୍ କରିଲେ? କାହିଁକି ବ୍ରହ୍ମପୁରରେ ଆମେ କରିପାରିନଥାନ୍ତେ? ଆମେ ଯେତେବେଳେ ଏଇ ସବଜେକ୍ଟକୁ ଯାଇଥିଲୁ ନା, ପ୍ରଥମେ ସବଜେକ୍ଟଟି ତିଆରି ହେଇଥିଲା କ'ଣ ପାଇଁ ନା ଗୋଟେ ଲୋକ ପାଖରୁ। ସେ ଲୋକ ଆମକୁ ଭାଇ ଜଣକ ମନା କରିଛନ୍ତି ତାଙ୍କୁ ରିଭିଲ୍ କରିବା ପାଇଁ, ଆମେ ସେଥିପାଇଁ ରିଭିଲ୍ କରୁନୁ, କିନ୍ତୁ ଚେଷ୍ଟା କରିବୁ ଆମେ ତାଙ୍କୁ ସାମ୍ନାକୁ ଆଣିବା ପାଇଁ। ତାଙ୍କର ପ୍ରକୃତ ନିଜ କଥାଟି ଏଇଟା, ମାନେ ତାଙ୍କ ସାଙ୍ଗରେ ଘଟିଥିବା କଥାଟି। ସେ ଜଣେ ଦଣ୍ଡୁଆ, ଏବେ ଆଉ କରୁନାହାନ୍ତି, ବୟସ ଯେହେତୁ ହେଇସାରିଲାଣି। ସୋ ତାଙ୍କ ସାଙ୍ଗରେ ଯେତେବେଳେ ମିଶିଲୁ ନା,
ତାଙ୍କଠୁ ଆମେ କଥା ଗୁଡ଼ିକୁ ଶୁଣିଲୁ ଯେତେବେଳେ ଆମକୁ ଇଣ୍ଟରେଷ୍ଟିଂ ଲାଗିଲା ନା ଏରେ ବଢ଼ିଆ ଅଛି। ସୋ କହିପାରିବା ଯେ ତାଙ୍କ କଥାକୁ ନେଇକି ଆମେ ଆଗେଇଛୁ। ଆଉ ତାଙ୍କ ଘର ଯେହେତୁ କାଙ୍ଗୁଲା, ଯୋଉଠି ମା ଅଛନ୍ତି, ଦକ୍ଷିଣକାଳୀ ଅଛନ୍ତି, ଗାଁର ନାଁ ବି କାଙ୍ଗୁଲା। ସୋ ଆମେ ସେଇଠି ସୁଟିଂ କଲୁ। ଆଉ ଆମକୁ ବହୁତ ଭଲ ସପୋର୍ଟ ବି ମିଳିଲା ପୁରା ଗାଁ ତରଫରୁ। ସବୁ ଲୋକ ଆମକୁ ବହୁତ ସପୋର୍ଟ କରିଛନ୍ତି। ଆପଣଙ୍କର ସୁଟିଂ ଟାଇମରେ ସେମିତି କିଛି ଇଣ୍ଟରେଷ୍ଟିଂ ମୋମେଣ୍ଟ? ଯେତିକି ଦିନ ସୁଟିଂ କରିଥିଲୁ ସବୁଦିନ ବହୁତ ମାନେ କାହାର ମାଇଣ୍ଡରେ ନଥିଲା ଯେ ଇଏ ଡିରେକ୍ଟର, ଇଏ ପ୍ରଡ୍ୟୁସର, ଇଏ ଆକ୍ଟର, ଇଏ ହିରୋ ହିରୋଇନ, ସେମିତି ବିଲକୁଲ ନଥିଲା। ଆମେ ପୁରା ମଜାମସ୍ତି କରି କରିଥିଲୁ। ସବୁ ଟେକ୍ନିସିଆନ ମାନେ ଯୋଉମାନେ ଲାଇଟରେ ଥିଲେ କି ସ୍ପଟରେ ଥିଲେ କି ପ୍ରଡକ୍ସନ ହେଇଗଲେ, ମେକଅପ୍ ହେଇଗଲେ, କଷ୍ଟ୍ୟୁମ ହେଲେ, ସବୁ ଗୋଟେ ପୁରା ଘର ମାନେ ଫ୍ୟାମିଲି ଭଳିଆ। ଯେହେତୁ ଆମେ ବାହାରେ ଯାଇକି ସୁଟିଂ କରୁଥିଲୁ ଅନୁଗୁଳରେ, ବଲଙ୍ଗ ବୋଲି ଗୋଟେ ଜାଗା ଥିଲା। ଆଉ ସେଥିପାଇଁ ବହୁତ ଗୋଟେ ଫ୍ୟାମିଲି ଯେମିତି ଘରୋଇ ଘରୋଇ ଲାଗିଲା। ଆମେ ସେଇଭଳିଆ ସୁଟିଂ କରିଥିଲୁ। କାହା ମନରେ କିଛି ଫିଲିଙ୍ଗସ୍ ନଥିଲା ଯେ ଇଏ ଗୋଟେ ସେଇ କ୍ୟାଟେଗୋରିର, ସିଏ ଗୋଟେ ସେଇ କ୍ୟାଟେଗୋରି, ବିଲକୁଲ ନଥିଲା। ସୋ ସବୁଦିନ କିଛି ନା କିଛି ଆମର ଇଣ୍ଟରେଷ୍ଟିଂ ହଉଥିଲା। ଗୋଟେ ଦିନ ମୁଁ କହିବି ଯେ ଆମେ ସୁଟିଂ କରୁଥିଲୁ ଗୋଟେ ଜାଗାରେ, ସେଦିନ 5 ଡିଗ୍ରୀ କି 6 ଡିଗ୍ରୀ ହେଇଥିଲା, ଯେହେତୁ ଶୀତ ଦିନ ଆମେ କରୁଥିଲୁ। ସୋ ସେଇଟା ଗୋଟେ ସବୁ ମାନେ ଆଜ ଏ ପ୍ରଡ୍ୟୁସର ହିସାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ମୋର ସବୁ କାଷ୍ଟ ଆଣ୍ଡ କ୍ରୁକୁ, ଯେ ସେତେ ଥଣ୍ଡାରେ ବି ସେମାନେ କାମ କରିଥିଲେ। ମୁଁ ବି ଥିଲି ସେଦିନ ସୁଟିଂ ସାଇଟରେ, ମୋର ବି ଆକ୍ଟିଂ ସେଦିନ ଥିଲା। କିନ୍ତୁ ଯଦି ସେମାନେ ଚାହିଁନଥାନ୍ତେ, ସେମାନେ ସାଥ ଦେଇନଥାନ୍ତେ, ହୁଏତ ଏତେ ଭଲ କଥା ହେଇପାରିଥାନ୍ତା। ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ଫିଲ୍ମ ନିର୍ଦ୍ଦେଶକ ଅଛନ୍ତି, କିନ୍ତୁ ଆପଣ ଅଶ୍ୱିନ ତ୍ରିପାଠୀ ଭାଇଙ୍କୁ ଚୁଜ୍ କରିବାର ରିଜନ କ'ଣ? ଅଶ୍ୱିନଙ୍କ ସହିତ ମୋର ବହୁତ ପୁରୁଣା ସମ୍ପର୍କ, ପାଖାପାଖି 10-12 ବର୍ଷ ତଳର ସମ୍ପର୍କ। ଯେତେବେଳେ ମୁଁ ନୂଆ ଇଣ୍ଡଷ୍ଟ୍ରିକୁ ଆସିଥାଏ, ସିଏ ବି ସେତିକିବେଳେ ନୂଆ ଇଣ୍ଡଷ୍ଟ୍ରି ଆସୁଥାନ୍ତି। ଆଉ ତାଙ୍କର ଆଗରୁ ପ୍ରୋଫେସନ ଅଲଗା ଥିଲା, କିନ୍ତୁ ଧୀରେ ଧୀରେ ସେ ନିଜକୁ ବହୁତ ମେହନତ କରିକି, କଷ୍ଟ କରିକି ଆଜି ଏଇ ଜାଗାକୁ ପହଞ୍ଚିଛନ୍ତି। କାରଣ ସେ ଯୋଉ ଜାଗାକୁ ବି ଆସିଛନ୍ତି, ସେ ଜାଗାକୁ ଆସିବା ବହୁତ କଷ୍ଟ କଥା, କାଠିକର ପାଠ କଥା। କିନ୍ତୁ ସେ ନିଜକୁ ନିଜ ଉପରେ ମେହନତ କରିକି ସେ ଜାଗାକୁ ଆସିଛନ୍ତି। ଆଉ ତାଙ୍କୁ ଚୁଜ୍ ନୁହଁ, ଆମେ ବହୁତ ଦିନ ହେଲାଣି ବସିଥିଲୁ ଗୋଟେ ସ୍କ୍ରିପ୍ଟରେ, ଭଲ ସ୍କ୍ରିପ୍ଟରେ କାମ କରିବୁ ବୋଲି 2 ଜଣ। ବଟ୍ ଲକିଲି ଏଇ ସବଜେକ୍ଟଟି ଆମ ମୁଣ୍ଡକୁ ଆସିଥିଲା, ଚିନ୍ତାଧାରାକୁ ଆମେ ଆଗକୁ ନେଇପାରିଲୁ। ଆଉ ସେଥିରେ ଆମକୁ ସାହାଯ୍ୟ ବି କରିଛନ୍ତି। ଆମର ଯିଏ ଶିବା ଅଛନ୍ତି ସ୍କ୍ରିପ୍ଟ ରାଇଟର, ସେ ବି ବହୁତ ସାହାଯ୍ୟ କରିଛନ୍ତି। ଦର୍ଶକ ମାନଙ୍କୁ କ'ଣ ମେସେଜ ଦବ ସିନେମା? ମେସେଜ ମୁଁ କହିବିନି, ମେସେଜ ତ କହିବାଟା ଭୁଲ ହବ। ଏତିକି ମୁଁ କହିବି ଯେ ନିହାତି ଭାବରେ କାଙ୍ଗୁଲା ଫିଲ୍ମ 24 ଏପ୍ରିଲ 2026ରେ ରିଲିଜ ହେଉଛି ଆପଣଙ୍କ ପାଖରେ ଥିଏଟରରେ। ସୋ ଆସନ୍ତୁ, ଏତିକି ମୁଁ କହିବି। ଆପଣ ଏଣ୍ଟରଟେନମେଣ୍ଟ ହେବେ। ସେମିତି ନୁହଁ ଯେ ଆମେ ଦଣ୍ଡନାଚ ଉପରେ କରୁଛୁ, ପୁରା ଫିଲ୍ମଟି ଆମର ଦଣ୍ଡନାଚ ଉପରେ ହେଇଛି, ସେମିତି ନୁହଁ। ଏଥିରେ ବହୁତ ସାରା ଜିନିଷ ଅଛି, ଗୀତ ଅଛି, ଲଭ ଷ୍ଟୋରି ବି ଅଛି, କମେଡି ବି ଆପଣ ପାଇବେ, କିଛି ଟୁଇଷ୍ଟ ମଧ୍ୟ ଅଛି। ମାନେ ଆପଣଙ୍କ ଆଖିରେ ଲୁହ ବି ଆସିବ କିଛିଟା ଜାଗାରେ, ଆଉ କିଛିଟା ଜାଗାରେ ରାଗ ବି ଆସିବ। ତା ସହିତ ମେନ୍ ମୂଳ ଉଦ୍ଦେଶ୍ୟ ଆମର, ଆପଣ ଦଣ୍ଡନାଚ ଉପରେ ସବୁ ଜିନିଷ ଜାଣିବାକୁ ପାଇବେ, ଦଣ୍ଡନାଚର ସବୁ ପ୍ରଥା ଜାଣିବାକୁ ପାଇବେ, ଯାହାଫଳରେ ଆମ ଓଡ଼ିଶାକୁ ନେଇକି ଆମେ ଗର୍ବ କରିବା ଯେ ଦଣ୍ଡନାଚ ଭଳିଆ ଏତେ ବଡ଼ କଥା ଆମ ଓଡ଼ିଶାରେ ହୁଏ। ସେଥିପାଇଁ ମୁଁ ଆଉଥରେ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ହାତ ଯୋଡ଼ିକି ଅନୁରୋଧ କରିବି, ମୁଁ ମୋର ପୁରା କାଙ୍ଗୁଲା ଟିମ୍ ତରଫରୁ 24 ଏପ୍ରିଲ ମନେ ରଖନ୍ତୁ, 24 ଏପ୍ରିଲ 2026ରେ ଆମେ ଆପଣଙ୍କ ସାମ୍ନାକୁ କାଙ୍ଗୁଲା ମା କାଳୀର ଦଣ୍ଡନାଚ ଫିଲ୍ମ ନେଇକି ଆସୁଛୁ। ଦେଖାହବ ଆପଣଙ୍କ ସହିତ। ତ ଆଶା କରିବି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। କାଙ୍ଗୁଲା ସିନେମା 24 ଏପ୍ରିଲରେ ରିଲିଜ ହେଉଛି, ତେଣୁ ଆପଣଙ୍କୁ ମୁଁ ବି ମଧ୍ୟ ଅନୁରୋଧ କରିବି, ଆପଣ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ, ଆମ କଳାକାରମାନଙ୍କୁ ଆଶୀର୍ବାଦ ଏବଂ ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।